ଆଜି ଚତୁର୍ଥ ବର୍ଷ ପ୍ରଥମ ସଂଖ୍ୟା, ଆଉ ଏଠି ମଧ୍ୟ କବିତା ପାଠ ଉତ୍ସବ, ତା ସାରସ୍ୱତ ସମ୍ବର୍ଦ୍ଧନା, ଆଉ ଭିତରେ ଏଇଟା ପ୍ରତି ତ୍ରୈମାସ ପତ୍ରିକା, ଏଇଟା ଆମର ନିୟମିତ ପ୍ରକାଶ ପାଉଛି ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ଏବଂ ଉନ୍ନତି ପାଇଁ ପ୍ରୟାସ। ଆସିଥିଲେ ମୁଖ୍ୟ ଅତିଥି ଭାବେ ଆସିଥିଲେ ଆମର ଡକ୍ଟର ନାରାୟଣ ମହାନ୍ତି ଏବଂ ବିଶିଷ୍ଟ କଥାକାର ତରୁଣ କୁମାର ସାହୁ, ତଥା ସମ୍ମତି ଅତିଥି ଥିଲେ ଆମର ଖ୍ରୀଷ୍ଟ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ରାଉତ ଏବଂ ଗୀତାଞ୍ଜଳି ପୃଷ୍ଟି ମହୋଦୟ, ଏବଂ ଆମର ରହିଥିଲେ ଶ୍ରୀମତୀ କାନ୍ତିବାଳା ନାୟକ, ତଥା ଆଉ ସମ୍ପାଦକ ମୁଁ ନେଇଥିଲି ସଞ୍ଜୟ କୁମାର ଚୌଧୁରୀ ଏବଂ ବସନ୍ତ କୁମାର ନନ୍ଦ, ଏଭଳି ଭାବେ ଉପସ୍ଥିତ ଥିଲେ। କବିତା ପାଠ ସମ୍ବର୍ଦ୍ଧନା ଦିଆଯାଇଥିଲା ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ରାଉତଙ୍କୁ ଶ୍ରେଷ୍ଠ ବହୁ ସମ୍ମାନ, ଏବଂ ଶ୍ରୀମତୀ ଶକୁନ୍ତଳା ମିଶ୍ର ପୁରୀରୁ ଆସିଥିଲେ, ତାଙ୍କୁ ଶ୍ରେଷ୍ଠ ବହୁ ସମ୍ମାନ ଦିଆ, ତା ସହିତ ଓଡ଼ିଶାର ଆଉ 5 ଜଣ ମଧ୍ୟ ସମ୍ମାନିତ କରାଯାଇଥିଲା।